ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ମୁଁ ବି ବହୁତ ଖୁସିରେ ଅଛି। ଆଜି ଗୋଟେ କଥା, କଳା ଆଉ ଗୋରା। ସମସ୍ତେ କୁହନ୍ତି ମନକୁ ଦେଖନ୍ତୁ, କାହାରି ଶରୀରକୁ ଦେଖନ୍ତୁନି, କାହାର ଶରୀର କେମିତି, କଳା କି ଗୋରା, ସେସବୁ ଦେଖନ୍ତୁନି। କିନ୍ତୁ ଯେତେବେଳେ ନିଜର କଥା ଆସେ, ସେତେବେଳେ ଲୋକମାନେ କଳା ଗୋରାର ଭେଦଭାବ କରନ୍ତି। ଏ ସେ କାଳି ଝିଅଟା ମ, ଆମେ ତାକୁ ବୋହୂ କରିବୁନୁ। ଏ ସେ କାଳି ଝିଅଟା ମ, ଆଉ ସେ ଅସୁନ୍ଦର ଦେଖାଯାଉଛି, ତାକୁ ବୋହୂ କରି ନେଲେ ଆମକୁ କିଏ ଗୁଞ୍ଜଣା ଦେବ, କିଏ କ'ଣ କହିବ, କିଏ ଆମ ସାଙ୍ଗରେ ଥଟ୍ଟା କରିବ, ଏଇସବୁ। ଯେଉଁ ପିଲା ବି ଏବେ କାହାକୁ ପ୍ରେମ କରୁଛି, ସେ ସୁନ୍ଦର ଝିଅ ଦେଖିକି ପ୍ରେମ କରୁଛି। ପଛରେ ସେ ରିସେପସନ୍ ଦିନ ଆଉ କାହା ସାଙ୍ଗରେ ପଳେଇ ଯାଉ, ସେଟା ମେଟର ନୁହଁ, କିନ୍ତୁ କଳା ଗୋରାଟା ମେଟର। କ'ଣ ପାଇଁ ଏସବୁ ମୁଁ କିଛି ବି ବୁଝିପାରେନି। କାରଣ ସ୍ୱୟଂ ଜଗନ୍ନାଥ ଆମର କଳା, କାହିଁ ତାଙ୍କୁ ତ ଆମେ ଘୃଣା କରୁନାହାନ୍ତି? କାରଣ ଆମେ ଜାଣିଛନ୍ତି ନା, ସେ ଠାକୁର, ତାଙ୍କର ସ୍ଥାନ ଅତୁଳନୀୟ ଆଉ ବହୁତ ଉପରେ। ସେଥିପାଇଁ ନା କଳା ଗୋରାର ଭେଦଭାବ କେବେ ବି କରନ୍ତୁନି। କଳା ଗୋରା ଏସବୁର ଭେଦଭାବ ଆଜିକା ଦୁନିଆରେ କିଛି ନୁହଁ। ଜୟ ଜଗନ୍ନାଥ।